ମୁଁ ସନ୍ତୋଷ କୁମାର ଗୌଡ଼, ଉପର ପାୱାର ହାଉସ୍ କଲୋନୀର ଜୟପୁର। ଆଜି କ'ଣ ମୁଁ 11ଟା ବେଳକୁ ଆଇଥିଲି ବଜାର ବ୍ୟାଙ୍କକୁ ଟଙ୍କା ଉଠେଇ ଗଲି। ଟଙ୍କା ଉଠେଇ ଗଲା ବେଳେ ଏଲ୍ ବ୍ରିଜ୍ ଆଗକୁ ଦୁଇ ଲୋକ ଡକା ଯାଇକିରି ବାପାଙ୍କୁ ମୋତେ ଧକିଆ ମାରି ଡିକିରୁ ଟଙ୍କା ଚୋରି ନେଇଯାଉଥିଲେ। ଆମ କଲୋନୀର 100 ବର୍ଷ ଥିବା ଯୋଗୁଁ ମୁଁ ଆଜି ମୋ ଟଙ୍କାଟା ପାଇପାରିଲି, ପୁରା ଟଙ୍କା ପାଇପାରିଲି। 3 ଲକ୍ଷ ପାଇଲେ 30,000 ଟଙ୍କା ମୋତେ ମିଳିଲା ନାହିଁ, ପାଇପାରୁନି। ମୁଁ ତ ବ୍ୟାଙ୍କ ଟଙ୍କା ଉଠେଇଲି, ଟଙ୍କା ଉଠେଇଲା ପରେ ସେମାନେ ମୋତେ ଫଲୋ କରି କରି ମୁଁ ଜାଣିନି, ମୁଁ 60 ସ୍ପିଡ଼ରେ ପଳେଇଲି। ଗଲା ପରେ ଆମର ବନଦୁର୍ଗା ପାଖରେ ଏଲ୍ ବ୍ରିଜ୍ ଆଗରେ ବନଦୁର୍ଗା ମନ୍ଦିର ଅଛି, ସେ ପାଖରେ ମୁଁ ପାସ୍ ଲାଗିଲା ମୁଁ ପାସ୍ ବସିଲି। ପାସ୍ ବସା ଭିତରେ ମୋତେ ଗୋଟେ ଧକିଆଟି ମାରିଲା ପରେ ମୁଁ ପାସ୍ ଯାଇଥିଲି, ମୋତେ ଧକିଆ ମାରିଲେ ମୋ ବାପା ବି ଧକିଆଟି ମାରିଲା। ମାରିଲା ପରେ ଏ ଡିକ୍ରୁ କ'ଣ କିନ୍ତି କାଢ଼ିକି ଦବୁଲା ପରେ ମୁଁ ପାଟି କଲି। ପାଟି କଲା ପରେ ଆମର କର୍ମଚାରୀ ସେଠି ଓସିପିସିର କର୍ମଚାରୀ 2 ଲୋକ ଆସିକି ମୋତେ ବହୁତ ସାହାଯ୍ୟ କଲେ। କେମିତି ସାହାଯ୍ୟ କଲେ ନା, ସେମାନେ ପାଟି କଲେ, ଚୋର ଚୋର କହିଲେ 2 ଲୋକ ଆଉ ପାଟି କରିବାରୁ କ'ଣ ତାଙ୍କୁ ମୁଥ ଦେଖିଛନ୍ତି, ଏମାନେ 2 ଲୋକ ମୁଥ ଦେଖିଛନ୍ତି। ମୁଥ ଦେଖିଲା ପରେ ସେମାନେ ସାଇଡ଼୍ ହେଇଗଲେ। ମୁଁ କ'ଣ କହିଲି, ମୋତେ ପଚାରିଲେ କ'ଣ ହେଲା କ'ଣ ହେଲା, ବୋଲା ବେଳକୁ ସେମାନେ କହିଲେ ନାଇଁ ମୁଁ କହିଲି ଚୋରି ହେଇଗଲା ମୋ ଟଙ୍କା। ସେମାନେ ଫଲୋ କଲେ, ଫଲୋ କଲା ସେମାନେ ବହୁତ ସ୍ପିଡ଼ ଯାଇକିରି କୋରାପୁଟ ବାଟ ନ ଯାଇକିରି କୋଲିନ ଭିତରେ ପଳିଗଲେ। କହିଯିବାରେ ମୁଁ ଟଙ୍କାଟା ପାଇପାରିଲି ନ, ଯଦି କୋରାପୁଟ ପଳେଇଲେ ମୋ ଟଙ୍କା ଗୋଟେ ବି ମିଳିନଥାନ୍ତା। ଏମାନେ ଚୋର ଡକାର ମାନେ ଏମାନେ କୋରାପୁଟର ଏରିଆ ନାହାନ୍ତି, ଏମାନେ ବାହାର ଦରକାର ଲୋକମାନେ ଜଣାପଡ଼ୁଛି, ଏମାନଙ୍କର କଥାବାର୍ତ୍ତା ଜଣାପଡ଼ୁଛି। ଆଉ ସେମାନଙ୍କୁ ଟିକେ ତଦନ୍ତ କରାଯାଏ, ଲୋକମାନେ ବହୁତ ଆଜି ଯଦି ମୋତେ ହେଲା କାଲି ଆଉ କାହାକୁ ହେଇପାରନ୍ତି, ଦେଖିକି ଟିକେ ଫେସା ଟିକେ କରୁ ସାହାଯ୍ୟ କରନ୍ତୁ ମୋତେ ଟିକେ। ଆଉ ପଚାର ପଚାର କେମିତି କେମିତି କରିଲ ବୋଲ ଗୋଟେ ହେଲା ଗୋଟେ ଖାଲି ହେଲା ଆଉ ନାହିଁ ହେଲା ତାର ନା ପଚାର ସାଇ ପଚାର ତୋର ନାଙ୍ଗି ବୋଲେ ଠିକ କହୁଛୁ ଗାଡି ତାର ଗାଡି ତାର ପଚାର ତ କେମିତି ଜାଣିଲା ଆସ୍କାର ତମେ କାଇଁ ଏତେ ଦୁର୍ଗା ମନ୍ଦିର ଦୁର୍ଗା ମନ୍ଦିର ପାଖରେ ଦେଖ ଦୁର୍ଗା ମନ୍ଦିର ପାଖରେ ପଡିଛି କିଏ ଘରେ ରହୁଥିବ ଏତେ ଲୋକ।